ଗଲା ସରକାର କହୁଥିଲା ଆଇନ ତା ବାଟରେ ଯିବ, ହେଲେ କେଉଁ ବାଟରେ ଆଇନ ଯାଉଥିଲା ତାହା ସବୁ ଦେଖୁଥିଲେ। ଘଟଣା ଘଟୁ ଘଟୁ ଘଣ୍ଟ ଘୋଡ଼ା, ନେତା ବଞ୍ଚାଓ, ରଫାଦଫା ଆରମ୍ଭ ହୋଇଯାଉଥିଲା। ମୋହନ ସରକାର ଝୁଣ୍ଟୁଛନ୍ତି, ଶିଖୁଛନ୍ତି, ହେଲେ ରଫାଦଫା କରୁନାହାନ୍ତି। ନିଜ ଲୋକ ହେଲେ ବି ବାନ୍ଧୁଛନ୍ତି, କାହାରିକୁ ଘଣ୍ଟ ଘୋଡ଼ାଉ ନାହାନ୍ତି ମୋହନ। ସେ ବାଲେଶ୍ୱର ହେଉ ଅବା ବିଏମ୍ସି, ନିଜ ଲୋକଙ୍କୁ ବି ଛାଡୁନାହାନ୍ତି ମୋହନ। ଘଟଣା ପରେ ଘଟଣା, ବିରୋଧୀଙ୍କୁ ମିଳିଗଲା ମୌକା। ଛକା ପରେ ଛକା ପିଟି ଚାଲିଲେ। ହରଡ଼ ଘଣାରେ ପଡ଼ିଗଲେ ମୋହନ ସରକାର। ଟିକେ ଟିକେ ଝୁଣ୍ଟିଲେ, ବହୁତ କିଛି ଶିଖିଲେ, ହେଲେ ହାର ମାନିଲେନି ମୋହନ। ଗୋଟିଏ ପଟେ ବିରୋଧୀ ଓଡ଼ିଶା ବନ୍ଦ କଲେ, ଲୋକସେବା ଭବନ ଘେରାଉ କଲେ, ହେଲେ ମୋହନ ଟିକେ ବି ବିଚଳିତ ହେଲେନି। ତୁରନ୍ତ ଆକ୍ସନ ନେଲେ। ପ୍ରଥମେ ବିଏମ୍ସି ଘଟଣା ଉପରେ ନଜର ପକାଇବା। ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣା କେବଳ ରାଜ୍ୟ ନୁହେଁ, ଜାତୀୟ ଗଣମାଧ୍ୟମର ମଧ୍ୟ ଶିରୋନାମା ପାଲଟିଥିଲା। ଆକ୍ସନ ମୋଡକୁ ଆସିଲେ ମୋହନ ସରକାର। ତୁରନ୍ତ ଗିରଫଦାରୀ ହେଲା। ଏପରିକି ନିଜ ଦଳର କର୍ପୋରେଟର ଜୀବନ ରାଉତଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କଲେ ସରକାର। ସଙ୍ଗେ ସଙ୍ଗେ ଦଳ ମଧ୍ୟ ସେମାନଙ୍କୁ ସସ୍ପେଣ୍ଡ କଲା। ହେଲେ ଓଏଏସ୍ ବାବୁମାନେ ଅଡ଼ି ବସିଲେ ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ। ପୋଲିସର ହାତ ଖୋଲା କରିଦେଲେ ମୋହନ ସରକାର। ପୋଲିସ ଘଟଣାରେ ଜଗନ୍ନାଥଙ୍କ ସମ୍ପୃକ୍ତି ପାଇବା ପରେ ତୁରନ୍ତ ଗିରଫ କଲା। ନିଜ ଦଳର ବରିଷ୍ଠ ନେତା ହୋଇଥିଲେ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କୁ କ୍ଷମା କଲେନି ମୋହନ। ଜେଲ୍ ଗଲେ ଜଗନ୍ନାଥ, ତାପରେ କୋର୍ଟରୁ ବେଲ୍ରେ ଆସିଲେ। ଆସିବା ବାଲେଶ୍ୱର ଘଟଣା। ଜଣେ ଛାତ୍ରୀ ନିଜର ହକ୍ ପାଇଁ ଦେହରେ ନିଆଁ ଲଗାଇ ଜଳି ହୋଇଗଲେ। ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଲେ ମୋହନ ସରକାର। କ୍ରାଇମବ୍ରାଞ୍ଚ ସହ ଉଚ୍ଚଶିକ୍ଷା ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦେଲେ। ତୁରନ୍ତ ସମ୍ପୃକ୍ତ ବିଭାଗୀୟ ମୁଖ୍ୟ ଏବଂ ଫକୀରମୋହନ କଲେଜର ଅଧ୍ୟକ୍ଷଙ୍କୁ ଗିରଫ କଲା ପୋଲିସ। ତାପରେ କ୍ରାଇମବ୍ରାଞ୍ଚର ତଦନ୍ତ ଜୋରଦାର ହେଲା। କ୍ରାଇମବ୍ରାଞ୍ଚ ଜାଣିପାରିଲା ଏଥିରେ ଦୁଇ ଜଣ ଏବିଭିପି ଛାତ୍ରଙ୍କ ସମ୍ପୃକ୍ତିର କଥା। ତିଳେ ମାତ୍ର ଘଣ୍ଟ ନ ଘୋଡ଼ାଇ ଗିରଫ ନିର୍ଦ୍ଦେଶ ଦେଲେ ସରକାର। କ୍ରାଇମବ୍ରାଞ୍ଚ ଗିରଫ କଲା ଏଫ୍ଏମ୍ କଲେଜର ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଅଣଛାତ୍ର ଶୁଭ୍ର ସମ୍ବିତ ନାୟକଙ୍କୁ। ସେହିପରି ସତ ଯେତେ କଟୁ ହେଲେ ମଧ୍ୟ ବଳଙ୍ଗା ଘଟଣାରେ ତାହା କେମିତି ପଦାକୁ ଆସିବ, ସେ ନେଇ ଚେଷ୍ଟା ଜାରି ରଖିଛନ୍ତି ମୋହନ ସରକାର। ହେଲେ ଟିକେ ଚିନ୍ତା କରନ୍ତୁ ଗତ ସରକାରର କଥା। ଯେତେବେଳେ କୌଣସି ଘଟଣା ଘଟୁଥିଲା, ନବୀନ ବାବୁ ଗଣମାଧ୍ୟମକୁ ଆସି ଚିରାଚରିତ ଢଙ୍ଗରେ କହୁଥିଲେ, "Law will take its own course", ଅର୍ଥାତ୍ ଆଇନ ତା ବାଟରେ ଯିବ। ହେଲେ ଶେଷ 5 ବର୍ଷରେ ଆଇନ ତା ବାଟରେ ଏମିତି ଗଲା ଯେ ନିଜ ଲୋକଙ୍କୁ ଘଣ୍ଟ ଘୋଡ଼ାଉ ଘୋଡ଼ାଉ ସମୟ ଗଲା। ସେ ମମିତା ମେହେର ଘଟଣା ହେଉ ଅବା ନିଜର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ପୋଲିସ ଗୁଳି ମାରିବା ଘଟଣା, କୌଣସି ଘଟଣାରେ ତଦନ୍ତ ଠିକ୍ ହୋଇନଥିବା ସବୁବେଳେ ଅଭିଯୋଗ କରିଆସିଛନ୍ତି ବିରୋଧୀ। ହେଲେ ଏବେକାର ମୋହନ ସରକାରରେ ଆଇନ ତା ବାଟରେ ଯାଉଛି। ଅପରାଧୀ ନିଜର ଯେତେ ଘନିଷ୍ଠ ହେଉନା କାହିଁକି, ପୋଲିସ ଗିରଫ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।